କଳ୍ପନା ଜଳ୍ପନାର ହେବ ଅନ୍ତ। ଜଗତ ଜାଣିବ ଶ୍ରୀମନ୍ଦିର ରତ୍ନଭଣ୍ଡାରରେ ଅଛି କ'ଣ। ରତ୍ନଭଣ୍ଡାର ଖୋଲିବା ପରେ ବଢ଼ୁଛି ଲୋକଙ୍କ ଉତ୍କଣ୍ଠା। ଶେଷ ଗଣନା ବେଳେ ରତ୍ନଭଣ୍ଡାରରେ କ'ଣ ଥିଲା? ଶେଷଥର 1978 ମସିହାରେ ମହାପ୍ରଭୁଙ୍କ ରତ୍ନଭଣ୍ଡାର ଅଳଙ୍କାରର ଗଣତି ହୋଇଥିଲା। ରତ୍ନଭଣ୍ଡାରରେ ମହଜୁଦ ଅଳଙ୍କାରର ବିସ୍ତୃତ ତାଲିକା ମଧ୍ୟ ପ୍ରସ୍ତୁତ ହୋଇଥିଲା। ତତ୍କାଳୀନ ରାଜ୍ୟ ସରକାର ସରକାରୀ ସତ୍ୟବାଦୀ ପ୍ରେସ୍ରେ ଏହାର ବିବରଣୀ ଛପା ଯାଇଥିଲା। ତଥ୍ୟ ଅନୁଯାୟୀ ମହାପ୍ରଭୁଙ୍କ ରତ୍ନଭଣ୍ଡାରରେ ଥିଲା ମୋଟ 747 ପ୍ରକାର ରତ୍ନ ଅଳଙ୍କାର, ଯେଉଁଥିରେ 12,838 ଭରି ସୁନା ଏବଂ 22,153 ଭରି ରୂପା ରହିଥିଲା। ଭିତର ରତ୍ନଭଣ୍ଡାରରେ 231 ପ୍ରକାରର 14,878 ଭରି ସୁନା ଅଳଙ୍କାର ଥିଲା। 1982 ମସିହା ଡିସେମ୍ବର 26 ରାଜ୍ୟ ସରକାରଙ୍କ ଅନୁମତି କ୍ରମେ ଭିତର ରତ୍ନଭଣ୍ଡାର ଖୋଲାଯାଇ 3,337 ଭରି 10 ଅଣା ରୂପା କଢ଼ାଯାଇଥିଲା। ଶେଷଥର 1985 ମସିହା ଜୁଲାଇ 14 ବଡ଼ ଠାକୁରଙ୍କ ବ୍ୟବହୃତ ଅଳଙ୍କାର ମରାମତି ପାଇଁ ଭିତର ରତ୍ନଭଣ୍ଡାର ଖୋଲାଯାଇ କିଛି ସୁନା ଅଣାଯିବା ପରେ ପୂର୍ବଭଳି ତାଲା ପକାଇ ଚଉମୁଦ ଦିଆଯାଇଥିଲା। ମାନେ ଜଗନ୍ନାଥଙ୍କର ସମସ୍ତେ ଆମେ ଭକ୍ତ, ସମସ୍ତେ ଆମେ ଜାଣୁ ଜଗନ୍ନାଥଙ୍କ ରତ୍ନଭଣ୍ଡାର ଅଛି ଏବଂ ରତ୍ନଭଣ୍ଡାରରେ କ'ଣ କ'ଣ ଅଛି ଏତେ ଦିନ ଯାଏ କେହି ଖୋଜିକି ବାହାର କରିନାହାନ୍ତି। କିନ୍ତୁ ଆମେ ଚାହୁଁଛୁ ସତ୍ୟଟା ବାହାରକୁ ଆସୁ, ପ୍ରକୃତରେ ଜିନିଷ କ'ଣ କ'ଣ ଅଛି ସମସ୍ତେ ଜାଣନ୍ତୁ। ଏବେ ଭିତର ରତ୍ନଭଣ୍ଡାର ଖୋଲିବା ପରେ ବଢ଼ୁଛି ଲୋକଙ୍କ ଉତ୍କଣ୍ଠା। ପୂର୍ବ ଗଣନା ଅନୁଯାୟୀ ମହଣ ମହଣ ରତ୍ନ ଅଳଙ୍କାର ରତ୍ନଭଣ୍ଡାରରେ ସୁରକ୍ଷିତ ଅଛି କି ନାହିଁ ଜାଣିବାକୁ ଅପେକ୍ଷା କରିଛନ୍ତି ରାଜ୍ୟବାସୀ। ରତ୍ନଭଣ୍ଡାର ଖୋଲିବା ପରେ ଖୁବ୍ ଶୀଘ୍ର ହୋଇପାରେ ଗଣତି ମଣତି। ରତ୍ନଭଣ୍ଡାରରେ କେତେ ପରିମାଣର ରତ୍ନ ମହଜୁଦ ରହିଛି ଏନେଇ ରାଜ୍ୟ ସରକାରଙ୍କୁ ପୂର୍ଣ୍ଣାଙ୍ଗ ରିପୋର୍ଟ ଦେବ ଟିମ୍। ନିର୍ଦ୍ଧାରିତ ସମୟ 1:28 ପ୍ରଥମେ ବାହାର ରତ୍ନଭଣ୍ଡାର ଖୋଲାଯାଇଥିଲା। 2 ସିନ୍ଦୁକରେ ଥିବା ଅଳଙ୍କାରକୁ ସ୍ଥାନୀୟ ଷ୍ଟ୍ରଙ୍ଗରୁମ୍‌କୁ ସ୍ଥାନାନ୍ତର କରାଯାଇଥିଲା। ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶରେ, ଓଡ଼ିଶା ସରକାରଙ୍କ ପରିଚାଳନାରେ, ଏବଂ ଆମେ ଆଶା କରୁଛୁ, ପ୍ରାର୍ଥନା କରୁଛୁ, ପ୍ରଭୁ ମୁଣ୍ଡ ନୁଆଁଇକିରି ସବୁ ଭଲରେ ହଉ, କାହାର କ୍ଷତି ନ ହଉ, ଅନିଷ୍ଟ ନ ହଉ, ସତ୍ୟ ସାମ୍ନାକୁ ଆସୁ। ପ୍ରଥମେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ନେବା ପରେ ବସିଥିଲା ତଦାରଖ କମିଟି ବୈଠକ। ରତ୍ନଭଣ୍ଡାର ଖୋଲିବା ନେଇ ପ୍ରସ୍ତୁତ ହୋଇଥିବା ଯୋଜନାକୁ ଚୂଡ଼ାନ୍ତ ରୂପ ଦେବା ପାଇଁ ବୈଠକରେ ନିଆଯାଇଥିଲା ନିଷ୍ପତ୍ତି। ସମସ୍ତ ଦିଗ ଉପରେ ଆଲୋଚନା ହେବା ସହ ଅଘଟଣର ମୁକାବିଲା ପାଇଁ ହୋଇଥିଲା ପ୍ରସ୍ତୁତି। ତୃତୀୟ ପର୍ଯ୍ୟାୟରେ ଶ୍ରୀମନ୍ଦିରରେ ଶୁଭ କାର୍ଯ୍ୟ ପୂର୍ବରୁ ବିଧି ଅନୁଯାୟୀ ଆସିଥିଲା ଶ୍ରୀ ଲୋକନାଥଙ୍କ ଆଜ୍ଞାମାଳ। ରତ୍ନଭଣ୍ଡାର ଖୋଲିବା ପ୍ରକ୍ରିୟା ଆରମ୍ଭ ପୂର୍ବରୁ ସିଂହଦ୍ୱାର ବ୍ୟତୀତ ବନ୍ଦ କରାଯାଇଥିଲା ଅନ୍ୟ 3 ଦ୍ୱାର। ପରବର୍ତ୍ତୀ ପର୍ଯ୍ୟାୟରେ ରତ୍ନ ଗଣତି ମଣତିର ସ୍ୱଚ୍ଛତା ରଖିବାକୁ RBIର ସହାୟତା ନିଆଯିବ। ରିଜର୍ଭ ବ୍ୟାଙ୍କ ପ୍ରତିନିଧି ତଦାରଖ ଟିମ୍‌କୁ ସହାୟତା କରିବେ। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଗଣେଶ ଏବଂ ସନାତନଙ୍କ ସହ ପ୍ରିୟଦର୍ଶନ ମହାନ୍ତି ଏବଂ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ସୀମା, ତୁ +2 ପରେ କ'ଣ କରିବୁ? BSc ନର୍ସିଂ। ଆଉ ତୁ? MRT। ତୁ? BSc ଅପ୍ଟୋମେଟ୍ରି। ତୁ କ'ଣ କରିବୁ? BSc ଇନ୍ ମେଡିକାଲ ଲାବୋରେଟୋରୀ ଟେକ୍ନୋଲୋଜି। ରିଏ, ତୁ? BSc ଇନ୍ EMT। ତୁ? BSc ଇନ୍ ଆନେସ୍ଥେସିଆ ଟେକ୍ନୋଲୋଜି। ଆଉ ତୁ? BSc ଇନ୍ ଅପରେସନ୍ ଥିଏଟର ଟେକ୍ନୋଲୋଜି। ଆଚ୍ଛା ରୋଜି, ତୁ କ'ଣ ପଢିବୁ? ମୁଁ ତ BPT ପଢିବି। ଆଚ୍ଛା, ଆମେ କୋଉଠି ପଢିବା? ସାଇ ନର୍ସିଂ ଆଣ୍ଡ ହେଲ୍ଥ ସାଇନ୍ସ କଲେଜ। ସାଇ ହେଲ୍ଥ ସାଇନ୍ସ କଲେଜରେ ପଢିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।